ଚମ୍ପୁଆ ଥାନା ଅନ୍ତର୍ଗତ ପର୍ସଣା ନିକଟ ଗୋପୀନାଥପୁର ଗ୍ରାମରେ ଅଘଟଣ। ଅଖା ଭିତରୁ ନାବାଳକର ମୃତଦେହ ଉଦ୍ଧାର। ମୃତକ ଚମ୍ପୁଆ ଥାନା ପର୍ସଣା ଗୋପୀନାଥପୁର ଗାଁର ସ୍ୱର୍ଗତ ରାସ ମୁଣ୍ଡାଙ୍କ 9 ବର୍ଷର ବାଳକ ପବନା ମୁଣ୍ଡା। ବାପା ଛେଉଣ୍ଡ ପବନା ମୁଣ୍ଡା ଗତକାଲି ସନ୍ଧ୍ୟାରୁ ନିଖୋଜ ରହିଥିଲେ। ପରିବାର ଲୋକେ ଏଣେତେଣେ ବହୁ ଖୋଜାଖୋଜି ପରେ ବି ପବନା ମୁଣ୍ଡାକୁ ପାଇନଥିଲେ। ଆଜି ଭୋର ସମୟରେ ଗାଁର ଗୌରାଙ୍ଗ ପାତ୍ରଙ୍କ ଘର ଆଗରେ ଏକ ସନ୍ଦିଗ୍ଧ ଅଖା ପଡ଼ିଥିବା ଦେଖିବାକୁ ମିଳିଥିଲା। ଗ୍ରାମର ଲୋକଙ୍କ ସନ୍ଦେହ ହେବାରୁ ଅଖା ଖୋଲିବା ପରେ ଅଖା ଭିତରୁ ପବନାଙ୍କ ମୃତଦେହ ମିଳିଥିଲା। ଗ୍ରାମର ଲୋକେ ଏନେଇ ଚମ୍ପୁଆ ପୋଲିସକୁ ଖବର ଦେବା ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାର ତଦନ୍ତ ପାଇଁ କେନ୍ଦୁଝର ଏସ୍ପି ଓ ଚମ୍ପୁଆ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚିଥିଲେ। ସାଇଣ୍ଟିଫିକ୍ ଟିମ୍କୁ ମଧ୍ୟ ଡକାଯାଇଛି। ତେବେ କିଏ ଓ କାହିଁକି ପବନାକୁ ହତ୍ୟା କଲା, ସେ ନେଇ ପୋଲିସ ଅନୁସନ୍ଧାନ ଜାରି ରଖିଛି।